ଗାଁ ଗାଁରେ ଜ୍ୱର। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସେହି ପରିମାଣରେ କୁତ୍ରା ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 3 ଦିନ ରିପୋର୍ଟ ଉପରେ ନଜର ପକାଇଲେ ଗତ ବୁଧବାର ଥିଲା 72, ଗୁରୁବାର 66, ଶୁକ୍ରବାର 42 ରହିଛି। ତେବେ ଏହାକୁ ନେଇ ଲୋକଙ୍କ ମନରେ ଅନେକ ଆଶଙ୍କା ଦେଖାଦେଇଛି, କାହିଁକିନା ବର୍ତ୍ତମାନ କୁତ୍ରା ବ୍ଲକର ଗାଁ ଗାଁରେ ଲୋକେ ଜ୍ୱରରେ ଆକ୍ରାନ୍ତ ଥିବା ଦେଖିବାକୁ ମିଳିଛି।